ଆପଣ ଜଣେ ଅଛି ଆମ ଦେଶକୁ ସ୍ୱତନ୍ତ୍ରତା ହେବାର 75 ବର୍ଷ ପୁରା ହେଇଚାଲିଲାଣି। ଦେଶ ସ୍ୱାଧୀନତା ହେଲା 75 ବର୍ଷ। ଏ ଅଞ୍ଚଳର ବୀର ମାଧବ ସିଂଙ୍କ ନେତୃତ୍ୱରେ, ବୀର ସୁରେନ୍ଦ୍ର ସାଏଙ୍କ ନେତୃତ୍ୱରେ, ନିର୍ମଳ ମୁଣ୍ଡା, ବିର୍ସା ମୁଣ୍ଡା, ବାଜି ରାଉତ, ବକ୍ସି ଜଗବନ୍ଧୁ, ଜୟ ରାଜଗୁରୁ ଏମାନଙ୍କର ବଳିଦାନ ଫଳରେ ଏ ଅଞ୍ଚଳ ସ୍ୱତନ୍ତ୍ରତା ପାଇଲା। ସ୍ୱତନ୍ତ୍ରତା ପରେ ସମ୍ବିଧାନ ଲେଖା ହେଲା। ସମ୍ବିଧାନରେ କିଏ କ'ଣ ପାଇବ ସେଥିରେ ଲେଖା ହେଇଛି, ଆମେ କ'ଣ ପାଇବା ପଛୁଆ ଜାତି ଲୋକମାନେ ସେଥିରେ ବି ଲେଖା ହେଇଛି, ଦଳିତ ମାନେ କ'ଣ ପାଇବେ, ଆଦିବାସୀ ମାନେ କ'ଣ ପାଇବେ, ପଛୁଆ ଜାତି ଲୋକମାନେ କ'ଣ ପାଇବେ। ମୋଦି ଏବେ ଆଉ ଗୋଟେ ନୂଆ କଥା ଯୋଡ଼ିଲେ ଯେ ଉଚ୍ଚ ବର୍ଗର ଯେଉଁମାନେ ଗରିବ ଲୋକ ଅଛନ୍ତି ତାଙ୍କୁ ବି କ'ଣ ଦିଆଯିବ, ସେଠି ଲେଖା ହେଲା ସାମ୍ବିଧାନିକ ସୁରକ୍ଷା। ଭାରତ ବର୍ଷରେ 2019 ମସିହାରୁ ଭିପି ସିଂ ପ୍ରଧାନମନ୍ତ୍ରୀ ଥିବାବେଳେ ମଣ୍ଡଳ କମିଶନ ଯୋଉଥିରେ ଓବିସି ସମାଜ କ'ଣ ପାଇବ, ଯୋଉଥିରେ ଆମର କୁଲତା, ଅଗରିଆ, ଚଷା, ବାରିକ ମାନେ ଭଣ୍ଡାରୀ, କୁମ୍ଭାର, ବଢ଼େଇ, ଗୋପାଳ, ଏଇ ଯୋଉ ସମାଜର ଲୋକମାନେ ଅଛନ୍ତି ଯୋଉମାନେ ଅଧିକାର କ'ଣ ପାଇବେ, ମଣ୍ଡଳ କମିଶନ ଗଠନ ହେଲା। ମଣ୍ଡଳ କମିଶନରେ ଆମର ସୁରକ୍ଷା କଥା, ସାମ୍ବିଧାନିକ ସୁରକ୍ଷା କଥା ଲେଖା ହେଇଛି। 90 ମସିହାରେ ସେଟା କାର୍ଯ୍ୟକାରୀ ହେଲା। 27% ରିଜର୍ଭେସନ, 27% ରିଜର୍ଭେସନ ଓବିସି ଲୋକମାନଙ୍କୁ ବି ମିଳିବ, ଏଠି ସେଥିରେ ଲେଖା ହେଇଛି। ଦେଶରେ ମିଳିଲା, ଅନେକ ରାଜ୍ୟରେ ମିଳିଲା, ଗୋଟିଏ ରାଜ୍ୟରେ ଏପର୍ଯ୍ୟନ୍ତ ମିଳିଲା ନାହିଁ, ତା ନାଁ ହେଲା ଓଡ଼ିଶା। ଆମର ଛତିଶଗଡ଼ର ଭାଇମାନେ ଆସିଥିବେ, ସେଇଠି ଛତିଶଗଡ଼ରେ ଓବିସି ରିଜର୍ଭେସନ ଥିବ, କୁଲତା ଭାଇମାନଙ୍କୁ ଓବିସି ରିଜର୍ଭେସନ ମିଳୁଥିବ, ଓଡ଼ିଶାରେ ମିଳେନି, ଓଡ଼ିଶାରେ ମିଳେନି। ଓଡ଼ିଶାରେ ମୂଳ କଥା କୌଣସି ପଛୁଆ ଜାତି ଲୋକକୁ ଯୋଉ ସାମ୍ବିଧାନିକ ଅଧିକାର ଅଛି ସେଟା ମିଳେନି। ମତେ ଯେତେବେଳେ ପେଟ୍ରୋଲିୟମ ବିଭାଗର ଦାୟିତ୍ୱ ଥିଲା ସେତେବେଳେ ମୁଁ ପେଟ୍ରୋଲ ପମ୍ପକୁ ବାଣ୍ଟିବା ବେଳେ, ଗ୍ୟାସ ଷ୍ଟେସନକୁ ବାଣ୍ଟିଲା ବେଳେ ବି 27% ରିଜର୍ଭେସନ ଲାଗୁ କରିଥିଲି। ମତେ ମୌକା ମିଳିଲା ତ ମୁଁ ଲାଗୁ କରିଥିଲି, ସର୍ବଭାରତୀୟ ସ୍ତରରେ ଲାଗୁ କରିଥିଲି। ନରେନ୍ଦ୍ର ମୋଦି ଆଜି ମେଡିକାଲ କଲେଜରେ, ଇଞ୍ଜିନିୟରିଂ କଲେଜରେ, ସର୍ବଭାରତୀୟ ଅନ୍ୟ ଚାକିରିରେ ଯୋଉ ଯୋଉ ଜାଗାରେ, ମୁଁ ଏବେ ଶିକ୍ଷା ବିଭାଗର ଦାୟିତ୍ୱ ଅଛି, IIT ବାଲା ରିଜର୍ଭେସନ ଲାଗୁ କରୁନଥିଲେ। ନରେନ୍ଦ୍ର ମୋଦି ନୂଆ କାନୁନ ବନେଇଲେ, ଲାଗୁ କରିବା ପାଇଁ ପଡିବ, ଏଇଟା ଘର କଥା ନାହିଁ, ସମ୍ବିଧାନ ସଭାରେ ଆଲୋଚନା ହେଇଛି। ଓବିସି କମିଶନକୁ ଷ୍ଟାଚ୍ୟୁଟରୀ ମାନ୍ୟତା ଦେଲେ, ସାମ୍ବିଧାନିକ ମାନ୍ୟତା ଦେଲେ, ଓଡ଼ିଶା ସରକାର କର୍ଣ୍ଣପାତ ଆଜି ବି କରୁନାହାନ୍ତି। କ'ଣ ପାଇଁ କରିବେ, ନିର୍ବାଚନ ବେଳେ ତ ଡକେଇ ନେଇକି ସବୁ ଦେଇଦେଲୁ ବୋଲି, ପୁରୀରେ ଜାଗାର ଦାମ କେତେ ହବ, ପୁରୀରେ ଜାଗାର ଦାମ ହବ 10-15 କୋଟି ଟଙ୍କା, 20 କୋଟି ଟଙ୍କା, 20 କୋଟି ଟଙ୍କା ବଦଳରେ ଆମର କ'ଣ କ୍ଷତି ହେଇଛି। ଓଡ଼ିଶାରେ 54 ଭାଗ ଦାବିପତ୍ର ଲେଖା ହେଇଛି, 54 ଭାଗ ଓବିସି ଜାତିର ଲୋକମାନେ ଅଛନ୍ତି, 54 ଭାଗର ଅଧିକାର ଅଛି ଚାକିରିରେ ଆଉ ପାଠ ପଢ଼ାରେ ରିଜର୍ଭେସନ ପାଇବା ପାଇଁ। ସରପଞ୍ଚ ସମିତି ଜିଲ୍ଲା ପରିଷଦରେ ତ ରିଜର୍ଭେସନ ଥିଲା, ଏ ମୁକ୍ତାକୁ ଆମେ ସେଇଥିରୁ କରିଥିଲୁ ଜିଲ୍ଲା ପରିଷଦର ସଭାପତି। ଏଇଥର ନିର୍ବାଚନ ହେଲା, ଓଡ଼ିଶା ସରକାର ଓବିସି ମାନଙ୍କ ରିଜର୍ଭେସନକୁ ବି ଉଡେଇ ଦେଲେ। କୋର୍ଟ ଗୋଟେ ଅର୍ଡର ଦେଇଥିଲା, ମଧ୍ୟପ୍ରଦେଶରେ ବି ଦେଇଥିଲା, ମହାରାଷ୍ଟ୍ରରେ ବି ଦେଇଥିଲା, ଉତ୍ତରପ୍ରଦେଶରେ ବି ଦେଇଥିଲା, କୋର୍ଟ ଅର୍ଡରକୁ ସେଠିକାର ବିଧାନସଭା ବଦଳେଇଲା, ନୂଆ ସର୍ଭେ କରିକି କୋର୍ଟ ଅର୍ଡରକୁ ନ ମାନିକି ଓବିସି ରିଜର୍ଭେସନ ଦେଲା। ଓଡ଼ିଶାରେ ଏମାନେ ସମ୍ବିଧାନ ବିରୋଧୀ, ଏମାନେ ଓବିସି ବିରୋଧୀ, ପଛୁଆ ଜାତି ବିରୋଧୀ, ଲାଞ୍ଚ ଦେଇକି ମୂଳ ସ୍ୱାର୍ଥକୁ ଅଣଦେଖା କରିବାର ଇଏ ନେତୃତ୍ୱ। ମୁଁ ଏ କଥା ଏଠି କହିବି ବୋଲି ଆଜି ମନ ମନ୍ଦ ନଥିଲା, ମୁଁ ଏ କଥାକୁ 2 ଜଣ ଲୋକ ହେଲେ ବି ବୁଝାଉଛି, 20 ଜଣ ଲୋକ ହେଲେ ବି ବୁଝାଉଛି, ନ ମିଳିଲା ପର୍ଯ୍ୟନ୍ତ ବି ବୁଝାଉଥିବି, କାରଣ ଏଇଟା ଆମର ଅଧିକାର, କେହି ଆମକୁ ଦୟା କରି ନାହିଁ, ଏଇଟା ଆମର ଦାୟିତ୍ୱ, ଏଇଟା ବୁଝେଇବା। ଯଦି ମୁଁ ସମାଜରୁ ବଢିକି ଏଇ ଯାକେ ଆସିଛି, ମୋର ଦାୟିତ୍ୱ ଯୋଉଟା ସମ୍ବିଧାନରେ ଲେଖା ହେଇଛି,
कार दया नुहे का घरे भागी मैंने आम बेठी भगारी खटिके आम पाइबार नहीं आम अधिकार कथा एटा नरेन्द्र मोदी कहले गरीब लोक मित्रे जो मैंने अत्यंत दुर्बल थे रिजर्वेशन 10% दिजा सरकार लागू करू नहीं कौन भाई नरेन्द्र मोदी कही ये सहबे ये मूल प्रश्न रामचंडी मंदिर रे मंदिर हम एकाठी हवा भोग मंडप हम बाहागर मंडप हम बाकी सब हम किंतु जो कष्ट अर्जित जो संविधानिक सुरक्षा अच्छी हासिल करा ना यही है मूल विषय आज समाज जिते पांच जन गुरुजन एकाठी होती मो मन भितर कथा आसे कथा आप रखू विशेष करके युवा संगठन मान आगे